ପିଲାମାନେ ଆଜି ଆମେ ତୃତୀୟ ଶ୍ରେଣୀ ପାଠ୍ୟପୁସ୍ତକ ତୁମ ପରି ଛୋଟ ପିଲାଟିଏ ପଦ୍ୟଟିଏ ଗାଇବା। ଆସ ଗାଇବା। ତୁମ ପରି ଛୋଟ ପିଲାଟିଏ ଗାଁ ଚାହାଡ଼ିର ଚାଟ ସିଏ, ଚେହେରାଟି ତାର ଡଉଲ ଡାଉଲ, ବୁଦ୍ଧିରେ ତାର ସରିକିଏ, ବୁଦ୍ଧିରେ ତାର ସରିକିଏ। ଛାଡ଼ି ଯାଇଥିଲା ଦିନେ ଝଡ଼ି, ବାହାରିଲା ସିଏ ପାଠ ପଢ଼ି, ବାଟେ ଯାଉ ଯାଉ ଖସିଗଲା ଗୋଡ଼, ମୁହଁ ମାଡ଼ି ତଳେ ଗଲା ପଡ଼ି, ମୁହଁ ମାଡ଼ି ତଳେ ଗଲା ପଡ଼ି। ଗୁରୁଜୀ ଦେଖିଲେ ଦେହ ତାର ପାଣି କାଦୁଅରେ ସରସର, ତିଳେ ହେ ସେଠିକି ଖାତିର ନ କରି ଆସିଅଛି ହୋଇ ତରବର, ଆସିଅଛି ହୋଇ ତରବର। ପଚାରିଲେ ଗୁରୁ ଏ କି ହେଲା, ଏତେ ସରି ତତେ କିଏ କଲା? ପିଲାଟି କହିଲା ବେଗି ଆସୁ ଆସୁ କାଦୁଅରେ ଗୋଡ଼ ଖସିଗଲା, କାଦୁଅରେ ଗୋଡ଼ ଖସିଗଲା। ହେଲା ଦଶହରା ଛୁଟି ବେଳ, ସାଥୀ ପିଲା ଡାକି କଲା ମେଳ, ବାଲି ଗୋଡ଼ି ମାଟି ପକାଇ ସଭିଏ ଗାଁ ଦାଣ୍ଡ କଲେ ସମତୁଲ, ଗାଁ ଦାଣ୍ଡ କଲେ ସମତୁଲ। ଏହା ଦେଖି ଲୋକେ ହେଲେ କାବା, ଡକାଇଲେ ଗୁରୁ ଚାଟ ସଭା, କହିଲେ ଏଭଳି ଭଲ କାମ କଲେ ଦୁନିଆରେ ଦିନେ ବଡ଼ ହେବା, ଦୁନିଆରେ ଦିନେ ବଡ଼ ହେବା। ବଡ଼ ହେଲା ଦିନେ ସେହି ପିଲା, ମଧୁ ବାରିଷ୍ଟର ବୋଲାଇଲା, ଦେଶ ପାଇଁ କେତେ କାମ କରି ସିଏ, କାଳ କାଳ ଯଶ ରଖିଗଲା, କାଳ କାଳ ଯଶ ରଖିଗଲା। କହିଲା ଜାତିର କାନେ କାନେ, ଉଠିବୁ ଆଉ ତୁ କେତେ ଦିନେ, ପୂର୍ବ ଗୌରବ ପୂର୍ବ ମହିମା, ପଡ଼ୁନାହିଁ କିରେ ତୋର ମନେ, ପଡ଼ୁନାହିଁ କିରେ ତୋର ମନେ। ତେଜ ଭରା ତାର ବୀରବାଣୀ, ନବ ଜାଗରଣ ଦେଲା ଆଣି, ନୂଆ ଜୀବନର ଆଲୋକ ଦେଖାଇ, କୋଟି ଜନ ମନ ନେଲା ଟାଣି, କୋଟି ଜନ ମନ ନେଲା ଟାଣି। ପିଲାମାନେ ପଦ୍ୟଟି କିପରି ଲାଗିଲା? ଆହୁରି ଏମିତି ନୂଆ ପଦ୍ୟ ଶୁଣିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବେ। ଧନ୍ୟବାଦ।